ସମସ୍ତଙ୍କୁ ମୋର ନମସ୍କାର। ଭାଇ ଓ ଭଉଣୀମାନଙ୍କ ସମସ୍ତେ ଜଗନ୍ନାଥ ପ୍ରେ କରୁଛି, ସମସ୍ତେ ଭଲରେ ଥିବେ। ନିଶ୍ଚିନ୍ତ ମୁଁ ଜାଣିଛି ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ଗୋଟେ ଭଲ ବ୍ଲଗ୍ ଆଣିବାକୁ ଚାହୁଁଛି। ଆମର ଶଙ୍କରେଶ୍ୱର ମନ୍ଦିର ଉପରେ ଗୋଟେ ଛୋଟ କାରିଗର ଆମ ଅଞ୍ଚଳର, ସିଏ ଗୋଟେ ଅଭିନୟ କୁମାର ଲେଙ୍କା, ସିଏ ଗୋଟେ ବହୁତ ବଢ଼ିଆ ମୂର୍ତ୍ତି ଗୋଟେ କରିଛନ୍ତି। ମନ୍ଦିର ଗୋଟେ କରିଛନ୍ତି ଡିଆସିଲ୍ କାଠିରେ। ଶଙ୍କରେଶ୍ୱର ମହାଦେବ ମନ୍ଦିର କରିଛନ୍ତି ଡିଆସିଲ୍ କାଠିରେ। ବହୁତ ଭଲ ହୋଇଛି ମନ୍ଦିରଟା, ଛୋଟ କାରିଗର। ଆଉ ଏବେ ଚାଲନ୍ତୁ ମୁଁ ସେ ମନ୍ଦିରଟାକୁ ଦେଖେଇବି ଆପଣମାନେ ଦେଖିବେ। ଏ ମନ୍ଦିରଟା ଦେଖନ୍ତୁ କେମିତି ହେଇଛି, ଆପଣମାନେ କହିବେ ବହୁତ ଭଲ ହୋଇଥିବ। ମୁଁ ଭାବୁଛି ଆପଣଙ୍କ କମେଣ୍ଟରେ ଯଦି କହିବେ ବହୁତ ଭଲ ହୋଇଛି, ତାହେଲେ ମୋତେ ବହୁତ ଖୁସି ଲାଗିବ, ଆଉ ତାଙ୍କୁ ବି ବହୁତ ଖୁସି ଲାଗିବ। ଦେଖନ୍ତୁ ମନ୍ଦିରଟା ଦେଖନ୍ତୁ, ଡିଆସିଲ୍ କାଠିରେ ମନ୍ଦିର ହୋଇଛି। ଆମ ଅଞ୍ଚଳର ଗୋଟେ ଛୋଟ କାରିଗର, ସେ ଡିଆସିଲ୍ କାଠିରେ ମନ୍ଦିର ତିଆରି କରିଛନ୍ତି। ତାଙ୍କୁ ହାରାହାରି 6 ମାସ ଲାଗିଛି ତିଆରି କରିବା ପାଇଁ, 6 ମାସ ଲାଗିଛି। ଆପଣମାନେ ଦେଖନ୍ତୁ, ଦେଖଉଛି ଆପଣ, ଆଉ ତାଙ୍କୁ ବି ମୁଁ ଦେଖେଇବି। ଏଇଠି ଏଇ କାରିଗର ବହୁତ ଭଲ କାରିଗର, ତାଙ୍କୁ 6 ମାସ ଲାଗିଛି এই ମନ୍ଦିର ତିଆରି କରିବା ପାଇଁ। ବହୁତ ଭଲ ହୋଇଛି, ଆଉ ସେ ତାଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ମନ୍ଦିରକୁ ବହୁତ କରିଛନ୍ତି, ବହୁତ ଭଲରେ। ମନ୍ଦିର ଭିତର ଶଙ୍କରେଶ୍ୱର ମହାଦେବ ଦେଖନ୍ତୁ, ଡିଆସିଲ୍ କାଠିରେ କେମିତି ସେ କରିଛନ୍ତି ତିଆରି। ଦେଖନ୍ତୁ ବହୁତ କଷ୍ଟ ହେଇଥିବ, ମୁଁ ଜାଣିଛି ବହୁତ କଷ୍ଟମଷ୍ଟେ ତାଙ୍କ ପାରୁ ଚେଷ୍ଟା କରିକି କରିଛନ୍ତି। ବହୁତ ଭଲ ହେଇଛି। ଆପଣମାନେ କମେଣ୍ଟ କରି କହିବେ କେମିତି କ'ଣ ହେଇଛି। ये बोल दो आएंगे देर से फिक्रे सब छोड़ दो अब हक से देखते केमती ठाकुर को रक्षण करछन्ती, पूरा ठीक, पूरा मंदिर देखरे लागे।